କିଛି ଲୋକ ଭାବନ୍ତି ବା କିଛି ଲୋକଙ୍କର ଚିନ୍ତାଧାରା ଥାଏ ଯେ ଆମ ବୃଦ୍ଧା ଅବସ୍ଥାରେ ଆମ ପୁଅ ଝିଅ ଆମର ସାଥ ଦେବେ କି ଆମର ସେବା କରିବେ, ଆମ ବୁଢ଼ା ଅବସ୍ଥାରେ ଆମକୁ ସହାୟତା କରିବେ। ଆଜିର କଥାଟି ସେଇମାନଙ୍କ ପାଇଁ। ସେମାନେ ବୁଝିଯିବା ଉଚିତ ନିଜ ପୁଅ ତା କର୍ମସ୍ଥଳରେ ଦିନ ତମାମ ଘରେ ରହିବନି, ପଦାରେ ହିଁ ବିତେଇଥାଏ। ଆଉ ସେ ଘର କଥା କିଛି ମନେ ହିଁ ରଖିନଥାଏ। ଆଉ ରହିଲା ଝିଅ ବାହାଘର ପରେ ତା ଶାଶୁଘର ସଜାଡ଼ିବାରେ ଲାଗେ। ଶାଶୁଘର ଲୋକ କେମିତି ଭଲରେ ରହିବେ ସେଇଥିରେ ସେ ସବୁବେଳେ ବ୍ୟସ୍ତ ରହେ। ମୋଟାମୋଟି କହିବାକୁ ଗଲେ ତା ସଂସାରରେ ସେ ବ୍ୟସ୍ତ ରହେ। କିନ୍ତୁ ରହିଯାଏ କିଏ? ସେ ହେଲା ବୋହୂ, ଯିଏକି କେବେ ନିଜର ବୋଲି ଶବ୍ଦ ଶୁଣେ ହିଁ ନାହିଁ। ସିଏ ହିଁ ସବୁଠୁ ନିଜର ହୁଏ। ସିଏ ହିଁ ଆପଣଙ୍କୁ ବୃଦ୍ଧାବସ୍ଥାରେ ଆପଣଙ୍କୁ ସାହାଯ୍ୟ କରେ, ଆପଣଙ୍କର ସାହାରା ବନେ। ତାକି ନୁହେଁ ଆପଣଙ୍କ ଝିଅ, ଆପଣଙ୍କ ପୁଅ। ସେଇଥିପାଇଁ ବୋହୂକୁ ଆଦର କରି ଶିଖନ୍ତୁ। ଭଲ ହଉ କି ଖରାପ ହଉ, ଶେଷ ସମୟରେ ସିଏ ହିଁ ଆପଣଙ୍କ ସାହାରା ହୁଏ। ଶେଷ କ'ଣ, ଜୀବନର ସବୁ ସମୟରେ ଆସିବା ଦିନଠୁ ଶେଷ ପର୍ଯ୍ୟନ୍ତ ସିଏ ହିଁ ଆପଣଙ୍କ ସାହାରା।